ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାଗର ପରିକ୍ରମା ଯାତ୍ରା 2024। କେନ୍ଦ୍ର ସରକାର ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନା ଆଣିବେ ବୋଲି କହିଲେ କେନ୍ଦ୍ର ମତ୍ସ୍ୟ ଉନ୍ନୟନ ମନ୍ତ୍ରୀ ପରଶୋତ୍ତମ ସିଂହ ରୂପାଲା। କେନ୍ଦ୍ର ମତ୍ସ୍ୟ ଉନ୍ନୟନ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ପରିକ୍ରମା ଯାତ୍ରା 2024 ଚାନ୍ଦିପୁରସ୍ଥିତ ବଳରାମଗୁଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ମତ୍ସ୍ୟ ଉନ୍ନୟନ ମନ୍ତ୍ରୀ ପରଶୋତ୍ତମ ସିଂହ ରୂପାଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ ବୋଲି କହିଥିଲେ। ଓଡ଼ିଶା ସରକାରଙ୍କୁ ରାଜ୍ୟର କ୍ଷୁଦ୍ର ମାଛଧରା ବନ୍ଦରଗୁଡ଼ିକର ବିକାଶ ପାଇଁ ଜମି ଚିହ୍ନଟ କରିବାକୁ କୁହାଯାଇଥିଲେ ବି ରାଜ୍ୟ ସରକାର ଜମି ପ୍ରଦାନ କ୍ଷେତ୍ରରେ କାଳକ୍ଷେପଣ ନୀତି ଅବଲମ୍ବନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ତେଣୁ କେନ୍ଦ୍ର ସରକାର ଏବେ ସିଧାସଳଖ ଜିଲ୍ଲାପାଳଙ୍କ ମାଧ୍ୟମରେ ଜମି ଅଧିଗ୍ରହଣ ସହ ଓଡ଼ିଶାର ଉପକୂଳରେ ଥିବା କ୍ଷୁଦ୍ର ମାଛଧରା ଜେଟି ଓ କ୍ଷୁଦ୍ର ବନ୍ଦରଗୁଡ଼ିକର ବିକାଶ ତଥା ଉନ୍ନତିକରଣ କରିବେ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ଲୋଡ଼ାଯିବ ବୋଲି ସେ କହିଥିଲେ। ଏହା ସହିତ ଶୁଖୁଆ ଖଳା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ନୂତନ ଖଳା ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ରୂପାଲା ସୂଚନା ଦେଇଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ସମ୍ପଦ ବିକାଶ ଯୋଜନାରେ ମତ୍ସ୍ୟଚାଷୀଙ୍କୁ ସବ୍ସିଡି ପ୍ରଦାନ କରାଯାଉଥିବା ନେଇ ସୂଚନା ଦେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଗର ପରିକ୍ରମା ଯୋଜନା ସମ୍ପର୍କରେ ନିଜ ନିଜର ଅଭିମତ ରଖିଥିଲେ। ମତ୍ସ୍ୟଚାଷ ପାଇଁ ରାଜ୍ୟ ସରକାର ବୈଷୟିକ କମ୍ପାନୀଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ମତ୍ସ୍ୟଜୀବୀ ବିକାଶ ଯୋଜନାରେ ମତ୍ସ୍ୟଚାଷୀମାନଙ୍କୁ ସବ୍ସିଡି ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ମାଧ୍ୟମରେ ଋଣ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର 16 ପ୍ରକାର ଯୋଜନା କରିଛନ୍ତି। ଏପରିକି ମତ୍ସ୍ୟଜୀବୀଙ୍କ ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ବିଧାୟକ ସ୍ୱରୂପ ଦାସ କହିଥିଲେ। ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀ ଜିତେନ୍ଦ୍ର ବେହେରା ଏଥିରେ ଅତିଥି ପରିଚୟ ପ୍ରଦାନ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ସଂଘର କର୍ମକର୍ତ୍ତା ତଥା ଶୁଖୁଆ ଉତ୍ପାଦନ କରୁଥିବା ବ୍ୟବସାୟୀ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ।